ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଥିବା ଗୋପବନ୍ଧୁ ହାଇସ୍କୁଲରେ ବ୍ଲକ ସ୍ତରୀୟ ଭୀମବୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି ବ୍ଲକରେ ଥିବା ଛବିଶଟି ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମ ଲୋକଙ୍କୁ ସରକାରୀ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବା କହିଛନ୍ତି ପୋଲସରା ବିଧାୟକ ଓ ବ୍ଲକ ଏବଓ ଏହି ଶିବିରରେ ସମସ୍ତ ଭିନ୍ନକ୍ଷମଙ୍କୁ ଭତ୍ତା ଏହି ଶିବିରରେ ସମସ୍ତ ଭିନ୍ନକ୍ଷମଙ୍କୁ ଭତ୍ତା ଓ ସାଇକେଲ ବଣ୍ଟନ କରାଯାଇଛି ଯାହାକୁ ପୋଲସରାବାସୀ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି బుగడారు సూర్యనారాయణ జెనా రిపోర్ట్